ସାଇକ୍ଲୋନ୍ ଦାନା ଖରିଫ ଫସଲ ବହୁତ କ୍ଷତି କରିଛି। ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି 100 ରୁ 110 କିଲୋମିଟର ଥିଲା ଏବଂ କିଛି ଜାଗାରେ ଅଧିକରୁ ଅଧିକ ବର୍ଷା ହୋଇଛି। ଯେପରି କିଛି ଜିଲ୍ଲାରେ 20 ରୁ 30 ମିଲିମିଟର ବର୍ଷା ହୋଇଛି ତ ଆଉ କିଛି ଜିଲ୍ଲାରେ 30 ରୁ 40 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଏ ଅଞ୍ଚଳରେ ଅଧିକ କ୍ଷତି ହୋଇଛି ଏବଂ ତା'ର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ କ୍ଷତିର ପରିମାଣଟି କମ୍ ରହିଛି। ଯେଉଁ ଧାନ ଫସଲ କେଣ୍ଡା ବାହାରି ସାରିଥିଲା ଏବଂ ଗଛ ଡେଙ୍ଗା ହୋଇଥିଲା ଏବଂ ଜମିରେ ପାଣି ଚଳାଚଳ କରୁଥିଲା ସେହି ଜମିଗୁଡ଼ିକରେ ଧାନ ପଡ଼ିଯାଇଛି ବା ଧାନ ଶୋଇଯାଇଛି। ଯେଉଁ ଧାନ ଫସଲରେ ଧାନ ଫୁଲ ଉଡ଼େଇବା ଅବସ୍ଥାରେ ଥିଲା ସେସବୁ ଅଧିକ ପବନ ଏବଂ ଅଧିକା ବର୍ଷା ଯୋଗୁଁ ଧାନ ଅଗାଡ଼ି ହୋଇଯିବାର ସମ୍ଭାବନା ରହିଛି। ଅଧିକ ବର୍ଷା ଫଳରେ କିଛି ପନିପରିବା ଫସଲରେ ପାଣି ଜମିଯାଇଛି ଏବଂ କିଛି ଫଳଜାତୀୟ ଗଛ ଯେପରିକି ଅମୃତଭଣ୍ଡା, କଦଳୀ ଏସବୁ କିଛି ଗଛ ଭାଙ୍ଗିଯାଇଛି। ଆଖୁ ଫସଲ ମଧ୍ୟ ପଡ଼ିଯାଇଛି ବା କିଛି ଜାଗାରେ ଭାଙ୍ଗିଯାଇଛି। ଏ ବାତ୍ୟା ଫଳରେ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ଯେତିକି ଫସଲ ବଞ୍ଚିଛି ତାହାର ଆମେ ଯତ୍ନ ନେବା ତାହେଲେ କ୍ଷତିର ପରିମାଣକୁ ଆମେ କିଛି କମ୍ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବାତ୍ୟା ସରିବା ପରେ ଉଜୁଡ଼ି ଯାଇଥିବା ଫସଲକୁ ସଜାଡ଼ିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅଧିକ ବର୍ଷା ଏବଂ ଅଧିକ ପବନ ଯୋଗୁଁ ବହୁତ ଫସଲ ହାନି ହୋଇଛି। ଅଧିକ ବର୍ଷା ଫଳରେ ଯେପରିକି 30 ରୁ 40 ମିଲିମିଟର ବର୍ଷା ଫଳରେ ଏବଂ କିଛି ଜାଗାରେ 20 ରୁ 30 ମିଲିମିଟର ବର୍ଷା ଫଳରେ ଫଳଜାତୀୟ ଫସଲ ହେଉ, ପନିପରିବା ଫସଲ ହେଉ, ଧାନ ଜମିରେ ପାଣି ଜମିକି ରହିଛି। ତେଣୁ ଆମର ପ୍ରଥମ କାମ ହେଲା ଜମିରୁ ପାଣିକୁ ନିଷ୍କାସନ କରିବା। ତାକୁ ପାଣି ଯଦି ନିଷ୍କାସନ କରିଦେବା ତାହେଲେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଫସଲକୁ ସୁରକ୍ଷିତ ରଖିପାରିବା। ଯେପରିକି ପନିପରିବା ଫସଲ ଏବଂ ଫଳଜାତୀୟ ଫସଲ ଏଥିରେ ଯେଉଁ ମୂଳ ସଢ଼ା ରୋଗ ଲାଗୁଛି ସେ ସମସ୍ୟାକୁ ଆମେ କିଛିଟା ସମାଧାନ କରିପାରିବା। ଅଧିକ ପବନ ଫଳରେ କିଛି ଫସଲ ପଡ଼ିଯାଇଛି ବା ଶୋଇପଡ଼ିଛି, ଯେପରିକି ଧାନ ପଡ଼ିଯାଇଛି। ଯେଉଁ ଧାନ ପଡ଼ିଯାଇଛି ତାକୁ ଉଠାଇବା ସମ୍ଭବ ନୁହେଁ, କିନ୍ତୁ କିଛି ଫସଲ ରହିଛି ଯେପରିକି ଆଖୁ ଫସଲ, ଯଦି ଆଖୁ ପଡ଼ିଯାଇଛି ତାକୁ ଆମେ ଉଠାଇକି ତାକୁ ଭେଳା ବାନ୍ଧିପାରିବା, ତା ଫଳରେ ଅମଳ ମଧ୍ୟ ଠିକ୍ ରହିପାରିବ। ତା ଛଡ଼ା ବିଭିନ୍ନ ଫଳଜାତୀୟ ଫସଲ ଯେପରିକି କଦଳୀ ହେଉ, ଅମୃତଭଣ୍ଡା ହେଉ, ଯଦି ସେ ଖସି ପଡ଼ିଛି ବା ନଇଯାଇଛି ଗଛ ତାକୁ ଆମେ ସିଧା କରି ବାନ୍ଧିବା ଏବଂ ବାଉଁଶ ମାଧ୍ୟମରେ ବାଉଁଶ ପୋତି ସେଥିରେ ବାନ୍ଧିପାରିବା। ଠିକ୍ ସେପରି ପନିପରିବା ଫସଲ ଯେପରି ବାଇଗଣ, ଟମାଟୋ ଏବଂ ଲଙ୍କା ଏ ଗଛ ଯଦି ଶୋଇପଡ଼ିଛି ତାହେଲେ ତା ପାଖରେ ବାଡ଼ି ବାନ୍ଧି ଗଛକୁ ସିଧା କରି ଆମେ ବାନ୍ଧିବା। ଅଧିକ ବର୍ଷା ଫଳରେ ମାଟିରୁ ଜୈବିକ ସାର, ସାର ଏବଂ ଅଣୁସାର ଧୋଇ ହୋଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଗଛକୁ ତୁରନ୍ତ ଖାଦ୍ୟ ଯୋଗାଇବା ପାଇଁ ଆମେ କିଛି ୟୁରିଆ ସାରକୁ ପ୍ରୟୋଗ କରିପାରିବା ଏବଂ ରୋଗ ପୋକ ସହନ ଶକ୍ତି ବଢ଼ାଇବା ପାଇଁ କିଛି ପଟାସ ସାରକୁ ବ୍ୟବହାର କରିପାରିବା। ଯେଉଁ ଫସଲ ଛିଡ଼ା ହୋଇଛି ବା ସେହି ଫସଲ ଆମେ ଏହାକୁ ପ୍ରୟୋଗ କରିବା। ଯେପରିକି ଧାନ ଛିଡ଼ା ହୋଇଛି ସେଥିରେ ଧାନ ଥୋଡ଼ ଅବସ୍ଥାରେ ଅଛି। ଥୋଡ଼ ଅବସ୍ଥା କହିଲେ ଯେତେବେଳେ ଥୋଡ଼ ବାହାରିବା ଅବସ୍ଥା, ସେହି ଅବସ୍ଥାରେ ଆମେ ଏକର ପ୍ରତି 20 ରୁ 25 କେଜି ୟୁରିଆ ସାରକୁ ପ୍ରୟୋଗ କରିପାରିବା ଏବଂ ପଟାସ ସାରକୁ 12 ରୁ 15 କେଜି ହିସାବରେ ପ୍ରୟୋଗ କରିପାରିବା। କିମ୍ବା ପନିପରିବା ଫସଲରେ ଯେଉଁ ପନିପରିବା ଛିଡ଼ା ହୋଇଛି ସେଇଥିରେ ଆମେ ସାରକୁ ପ୍ରୟୋଗ କରିପାରିବା। ଯଦି ଫସଲ ପ୍ରାରମ୍ଭିକ ବୃଦ୍ଧି ଅବସ୍ଥା ରହିଛି ଅର୍ଥାତ୍ ଗଛର ବୃଦ୍ଧି ଅବସ୍ଥା, ଯେପରିକି ଆମର ପନିପରିବା ଫସଲ ହେଉ, ଫଳଜାତୀୟ ଫସଲ ହେଉ, ଯେତେବେଳେ ଆମେ ଏଇ ସାରକୁ ପ୍ରୟୋଗ କରୁଛେ ତା ସହିତ ଆମେ କିଛି ଜୈବିକ ସାରକୁ ମିଶାଇକି ମଧ୍ୟ ପ୍ରୟୋଗ କରିପାରିବା। ଯେପରିକି ବାୟୋଜାଇମ୍, ସାଗରିକା ଏବଂ ବାୟୋଭିଟା, ଏହାକୁ ମଧ୍ୟ ଆମେ ଏକର ପ୍ରତି 8 ରୁ 10 କେଜି ହିସାବରେ ମିଶାଇ ତାକୁ ପ୍ରୟୋଗ କରିପାରିବା। କିନ୍ତୁ ଧାନରେ ଏହାକୁ ପ୍ରୟୋଗ କରିବା ନାହିଁ, ଧାନର ଆଉ ବୃଦ୍ଧି ଅବସ୍ଥା ନାହିଁ। ପ୍ରାୟତଃ ଧାନରେ ଆମର ଥୋଡ଼ ଆସିଗଲାଣି କିମ୍ବା ଫୁଲ ଅବସ୍ଥା ଆସିଲାଣି କିମ୍ବା କେଣ୍ଡା ବାହାରିବା ଅବସ୍ଥା ଆସିଗଲାଣି, ତେଣୁ ଧାନରେ ଏହାକୁ ଆମେ ପ୍ରୟୋଗ କରିବା ନାହିଁ। ଯଦି ଜମିରୁ ପାଣି ନିଷ୍କାସନ କରିପାରୁନାହାନ୍ତି ଏବଂ ସାର ପ୍ରୟୋଗ କରିପାରୁନାହାନ୍ତି ତାହେଲେ ଆମେ କିଛି ସାରକୁ ସ୍ପ୍ରେ କରିପାରିବା। ଯେପରିକି ଧାନର ଥୋଡ଼ ଅବସ୍ଥାରେ ଯେଉଁଠି କେଣ୍ଡା ବାହାରିନି ସେହି ଅବସ୍ଥାରେ ଆମେ DAP ସାର 2% ପ୍ଲସ୍ ୟୁରିଆ ସାର 1% ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯେପରିକି DAP ସାର ଡ୍ରମ୍ ପ୍ରତି 300 ଗ୍ରାମ, ତା ସହିତ ମିଶାଇବା ୟୁରିଆ ସାର 150 ଗ୍ରାମ, ଏହାକୁ ମିଶାଇ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଅଧିକ ବର୍ଷା ଫଳରେ ମାଟିରୁ ଅଣୁସାର ମଧ୍ୟ ଧୋଇଯାଇଥାଏ ଅର୍ଥାତ୍ ଅଣୁସାରର ଅଭାବ ଦେଖାଇଥାଏ, ତେଣୁ ଆମେ କିଛି ଅଣୁସାରକୁ ମଧ୍ୟ NPK ସହ ମିଶିକି ଆମେ ସ୍ପ୍ରେ କରିପାରିବା। ଯେପରିକି ଅଣୁସାର ଆଗ୍ରୋମିନ୍ ଗୋଲ୍ଡ, ଏହାକୁ ଲିଟର ପ୍ରତି 1 ml ହିସାବରେ, କିମ୍ବା ମ୍ୟାଜିକ୍ ସ୍ପ୍ରେ, ଏହାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ NPK ସହ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯଦି ଅମଳଯୋଗ୍ୟ ଫସଲ ରହିଛି ତେବେ ଏହାକୁ ଆମେ ଅମଳ କରି ଶୁଖାଇଦେବା ଆବଶ୍ୟକ ରହିଛି। ଯଦି ଥୋଡ଼ ଅବସ୍ଥାରେ ଅଛି ବା କେଣ୍ଡା ବାହାରି ନାହିଁ ତାହେଲେ ଏହାକୁ NPK ସହ ମିଶାଇକି ଆମେ ସ୍ପ୍ରେ କରିପାରିବା, କିମ୍ବା ଯଦି ଥୋଡ଼ ବାହାରି ସାରିଛି ତାହେଲେ ଏହାକୁ ସ୍ପ୍ରେ କରିବା ଆବଶ୍ୟକ ନାହିଁ।
ପନିପରିବା ଫସଲ ବା ଫଳ ଜାତୀୟ ଫସଲ, ଏହାର ଗଛ ମୂଳରେ ଯଦି ପାଣି ଜମିଛି ତୁରନ୍ତ ପାଣିକୁ ନିଷ୍କାସନ କରନ୍ତୁ। ତା ଛଡ଼ା ଗଛ ମୂଳକୁ କିଛି ସିଷ୍ଟମିକ ଫଙ୍ଗିସାଇଡ଼ ଆମେ ଡ୍ରେଞ୍ଚିଂ କରିବା ଆବଶ୍ୟକ ରହିଛି, ନହେଲେ ଗଛରେ ଝାଉଁଳା ରୋଗ ଦେଖାଯିବା ସମ୍ଭାବନା ରହିଛି। ସେଥିପାଇଁ ଆମେ ଡ୍ରେଞ୍ଚିଂ କରିବା ପାଇଁ ହେକ୍ସାକୋନାଜୋଲ 4% ପ୍ଲସ୍ କ୍ୟାପ୍ଟେନ 70% WP ଏହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ, କିମ୍ବା ଆଜୋକ୍ସିଷ୍ଟମିନ 23% SC ଲିଟର ପ୍ରତି 1 ML ହିସାବରେ, କିମ୍ବା ଥାଇଫିନେଟ୍ ମିଥାଇଲ 70% WP ଏକ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଗଛ ମୂଳରେ ତାକୁ ଡ୍ରେଞ୍ଚିଂ କରିବା। ତା ଫଳରେ ଝାଉଁଳା ରୋଗର ସମସ୍ୟା ଦେଖାଯିବ ନାହିଁ। ଯେଉଁ ଗଛର ଡାଳ ଭାଙ୍ଗି ଯାଇଛି ବା ଯେଉଁ ପତ୍ର ଛିଣ୍ଡି ଯାଇଛି, ପନିପରିବା ଫସଲରେ ଯେଉଁ ପତ୍ର ନଷ୍ଟ ହୋଇଯାଇଛି ତାକୁ ଆମେ ଛିଣ୍ଡାଇ ଦେବା ଦରକାର ଅଛି, ଏବଂ ଗଛ ଯଦି ଅଛି ସେ ଯେଉଁ ଡାଳ ଭାଙ୍ଗି ଯାଇଛି ତାକୁ ପ୍ରୁନିଂ କରିବା ଆବଶ୍ୟକ ରହିଛି। ଏବଂ ଫସଲରେ କବକଜନିତ ରୋଗ ଏବଂ ଜୀବାଣୁଜନିତ ରୋଗ ନ ଲାଗିବା ପାଇଁ ପାଗ ଶୁଖିଲା ହେବା ପରେ ଆମେ କପର ଅକ୍ସିକ୍ଲୋରାଇଡ଼ 50% WP ଏକ ଲିଟର ପ୍ରତି 2.5 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ତାକୁ ସ୍ପ୍ରେ କରିପାରିବା। ତା ଫଳରେ ଫସଲ ଲାଗୁଥିବା ବିଭିନ୍ନ କବକଜନିତ ରୋଗ ଏବଂ ଜୀବାଣୁଜନିତ ରୋଗର ସମସ୍ୟା କମ୍ ଦେଖାଯିବ। ତା ସହିତ ବାତ୍ୟା ସରିବା ପରେ ଯେତେବେଳେ ପାଗ ଶୁଖିଲା ହେବ ଆମେ ଧାନ ଗଛକୁ ଟିକେ ଦେଖିବା ଆବଶ୍ୟକ ରହିଛି। ଯେଉଁ ଧାନ ଗଛ ଛିଡ଼ା ହୋଇଛି ସେଥିରେ ବିଭିନ୍ନ ପ୍ରକାର ପୋକ ଲାଗିବାର ସମ୍ଭାବନା ରହିଛି, ଯେପରିକି କେଣ୍ଡାକଟା ପୋକ, ମାଟିଆ ଗୁଣ୍ଡି ପୋକ ଏବଂ ଲେଡ଼ା ପୋକ। ଏସବୁ ପୋକ ଯଦି ଲାଗିବାର ସମ୍ଭାବନା ରହିଛି ତାହେଲେ ଆମେ ସଠିକ୍ କୀଟନାଶକକୁ ସ୍ପ୍ରେ କରିବା ଆବଶ୍ୟକ ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।